समाज पे गोटे उदाहरण तुम दि जन को प्रेम को देखि जे विश्वास करि परबो नै जे ए फोटो देखि मेगा जने अडॉप्टेड चाइल्ड गुडडे सिन गुडडे अता करतो सॉरी भाउज मोर भूली जाइछि आज ठारु मु भी मुनरे कथा तो भूली जिबो ठीक अछि भाउज ताले मु आछि नमस्कार नमस्कार हेलो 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 एडा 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 जानदा एडा एडा कौन है ना रामो बंद करो बंद करो आई रामो रामो बडे लेडीज फास्ट ये खाला बेला पिला बेला
ଆଜ୍ଞା ଲେଡ଼ିଜ୍ ଫାର୍ଷ୍ଟ।
ତମେ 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 କ'ଣ ହଉଛ ମ କ'ଣ ନେବ କହୁନ ତମେ ତମେ ବୋଲି ସଭିଏ କହନ୍ତି ସେ ତିମିର ମୂଳ ନାହିଁ ତିମେ ଥର ଯଦି ମୋତେ ତିମେ ଡାକିଦେଲ ଏତେ ମିଠା ଲାଗେ କାହିଁ ସବୁ ଛାଡ଼ କ'ଣ ସବୁ ପନିପରିବା ପନିପରିବା ରଖିଛ କହିଲ ପରିବା ନେବ ଆଳୁ ଅଛି କୋବି ଅଛି ବାଇଗଣ ଅଛି ଭେଣ୍ଡି ଅଛି ଲଙ୍କା ଅଛି କଙ୍କୁଡ଼ି ବି ଅଛି ପାତଲ ଘଣ୍ଟା ବି ଅଛି ତମେ ବି ପାତଲ ଘଣ୍ଟା ଭଳିଆ ନାଲି ନାଲି ଦେଖାଯାଉଛ ଆଚ୍ଛା କଥାଟେ କହିବି ହଁ କୁହ ତମ ନାଁଟା କ'ଣ ମୋ ନାଁ ମୋ ନାଁ ହଉଛି ଅତରା ନାଁଟା ତାହେଲେ ଅତରା ସେଥିପାଇଁ ବଡ଼ା ଖତରା ଏ ଅତରା ଥରେ ଯଦି ମୋତେ ହଁ କହି ଦିଅନ୍ତା ଏ ଅତରାକୁ ଅତର କରିକି ମୋ ଦେହ ସାରା ଖାଲି ଲଗେଇ ହୁଅନ୍ତି କ'ଣ କହିଲୁ ବାଡ଼ି ପୁରା ଛତରା ଟୋକା ମୋତେ ପୁଣି ଅତରେ କରିବୁ ମୋ ନାଁ ହଉଛି ଅତରା ରଗିଗଲେ ମୁଁ ମନ୍ଥରା ମନ୍ଥରାରୁ ତୋର ବାହାରେ ନ କରିଦେଇଛି ତାହେଲେ ଜାଣିନି ଆପଣ କିନ୍ତୁ ଆଜିଠାରୁ ଆପଣ ହେଉଛନ୍ତି ଏ ସନ୍ତାନର ହର୍ତ୍ତା କର୍ତ୍ତା ବିଧାତ ସମାଜ ଏବଂ ପରିବାରର ନିନ୍ଦାରୁ ବଞ୍ଚିବା ପାଇଁ ମୁଁ ମୋର ସନ୍ତାନକୁ ଆପଣଙ୍କ ଭରସାରେ ଛାଡ଼ିଦେଲି ହେ ଈଶ୍ୱର ମୋତେ ଏ ପାପର କ୍ଷମା କରିବେ କ୍ଷମା କରିବେ ଏବେ ତୁମେ କହ ସୁମିତ୍ରା ମୁଁ କ'ଣ କିଛି ଭୁଲ କରିଛି ଏବେ ତୁ କହିଲ ମା ମୁଁ କ'ଣ କିଛି ଭୁଲ କରିଛି ଏଇଟା ମେନ୍ ପଏଣ୍ଟ ଆସିଲା ଆରେ ଏମିତି କାହିଁକି କହୁଛ ତମେ କିଛି ଭୁଲ କରିନ ବରଂ ମଣିଷ ହୋଇ ଗୋଟେ ମଣିଷ ପଡ଼ିଆର ଉଦାହରଣ ଦେଇଛ ତମେ କିଛି ଭୁଲ କରିନ ବରଂ ମଣିଷ ହୋଇ ଗୋଟେ ମଣିଷ ପଡ଼ିଆର ଉଦାହରଣ ଦେଇଛ ହଁ ବାପା ମା ଆଉ ଯାହା କହିଛନ୍ତି ଠିକ୍ କହିଛନ୍ତି ତମେ ଗୋଟେ ମଣିଷ ହେ
ମଣିଷପଣିଆର ଉଦାହରଣ ଦେଇଛ। ସେମିତି ବି ଆମ ମେଘା ପାଇଁ ଗୋଟେ ସାନ ଭାଇର ଦରକାର ଥିଲା, ଦେଲ, ମୁଁ ତାକୁ ଟିକେ ଗେଲ କରେ। Come on,
ବର୍ଷ ବର୍ଷ ଧରି ଯେଉଁ ସତ୍ୟକୁ ତୁମେ ମୋତେ ଲୁଚାଇ ଆସିବାକୁ କହି ଚାଲିଥିଲ, ଆଜି ସେ ସତ୍ୟକୁ ମୁଁ ପ୍ରକାଶ କରିବାକୁ ଯାଉଛି। ନା, ଆଜି ମୁଁ ମୋ ବୋହୂର ମନରୁ ଏ ଜାତି ଧର୍ମର ଭାବନାକୁ ସମ୍ପୂର୍ଣ୍ଣ ଲିଭେଇ ଦେବାକୁ ଚାହେଁ। ଆଚ୍ଛା ବୋହୂ, ତୋତେ ଗୋଟେ କଥା ପଚାରିବି, ତୁ ମେଘାକୁ କେତେ ଭଲ ପାଉ? ଆରେ ଏ କେମିତିକା ପ୍ରଶ୍ନ, ମୁଁ ମୋ ମେଘାକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ, ମୁଁ ତା ବିନା ବଞ୍ଚି ପାରିବିନି। କିନ୍ତୁ ବହୁ ବର୍ଷ ବର୍ଷ ଧରି ତୁ ଯେଉଁ ମେଘାକୁ ମେଘା ମେଘା କହି ଚାଲିଛୁ, ପ୍ରକୃତରେ ସେ ମେଘା ନୁହଁ, ତା ନାଁ ହେଉଛି ସଲିମା। ହଁ ବହୁ, ହଁ, ସେ 1992 ମସିହାର କଥା। Yes, he was a terrorist. Yes, he was a terrorist. He was a Muslim. Yes, he was a Muslim. No, no, sir. You are completely wrong. He was not a Muslim. He was only a terrorist. He was only a terrorist. Only my husband was the real Muslim. Only my husband was the real Muslim. Only my husband was the real Muslim. All Muslims are not terrorists. All Muslims are not terrorists. All Muslims are not terrorists. ଆଜିଠାରୁ ମୋ ଝିଅ ସଲିମାର ଦାୟିତ୍ୱ ତୁମ ହାତରେ। ଏବେ ତୁ କହ ବୋହୂ, ମେଘା ଗୋଟେ ମୁସଲିମ ଝିଅ ବୋଲି ଜାଣିଲା ପରେ ମେଘା ପ୍ରତି କ'ଣ ତୋର ଭଲ ପାଇବା କମିଯିବ? ମେଘାକୁ କ'ଣ ତୁ ତୋର ମନ ମସ୍ତିଷ୍କରୁ ସମ୍ପୂର୍ଣ୍ଣ ବାହାର କରିଦେଇ ପାରିବୁ?